ଜୟ ଜଗନ୍ନାଥ ସାଙ୍ଗମାନେ, ଏହି ବର୍ଷା ଦିନକୁ ମୁଁ ଆଜି ଗୋଟେ ମୁସୁମୁସିଆ ବରା ସହିତ ଟେଷ୍ଟି ଘୁଗୁନି ରେଡ଼ି କରୁଛି। ପ୍ରଥମେ ମୁଁ ବିରି ନେଇଯାଇଛି। ସେଥିରେ 1 କପ୍ ସୁଜି, 1 ଚାମଚ ଲୁଣ ଦେଇ ଆକୁ ଗୋଳେଇକି 5 ମିନିଟ୍ ରଖିଦେବି। ସୁଜିଟା ଏମିତି ଗୋଳେଇକି ରଖିଲା ମାନେ ଫୁଲିଯାଏ ସୁଜି ତ, ଆଉ ବରାଟା ଟେଷ୍ଟି ଲାଗେ। ଏବେ ଏଇ ଭିତରେ ଚାଲନ୍ତୁ ଘୁଗୁନି ରେଡ଼ି କରିବା। ଘୁଗୁନି ପାଇଁ ମୁଁ ପ୍ରଥମେ ମଟର ନେଇଛି। ମଟରକୁ 6 ଘଣ୍ଟା ମୁଁ ବତୁରେଇକି ରଖିଛି। ଦେଖନ୍ତୁ, ମଟର ଫୁଲି ଯାଇଛି ଭଲରେ। ଏବେ ଆଳୁ ଗୋଟେକୁ ସଫା କରିକି ତାକୁ ଚୋପା ଛଡ଼େଇକି ନେଇଯାଇଛି। ଆଳୁରେ ଲୁଣ ହଳଦୀ ଦେଇ ସିଝିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ସାଙ୍ଗମାନେ, ମସଲା ପ୍ରସ୍ତୁତ କରିବା। ତେଲ ଗରମ ହେଲା ପରେ ଜିରା, ଭେରସୁଙ୍ଗ ପତ୍ର ଛୁଙ୍କ ଦେଇ ଦେଇଛି। ପରେ ଗୋଟେ ପିଆଜକୁ ତାକୁ ହାଲକା ଫ୍ରାଏ କରିଛି। ଏବେ ଅଦା ରସୁଣର ଛେଚା ନେଇଛି। ତରକାରୀରେ ସାଙ୍ଗମାନେ, ଆପଣ ଅଦା ରସୁଣ ଛେଚାଟା ନେଲେ ବେଶୀ ଟେଷ୍ଟ ଲାଗେ ତରକାରୀ। ଆକୁ ଟିକେ ସିଝିଲା ପରେ ଏବେ ଟମାଟୋ ଗୋଟେ ମୁଁ ଆଡ଼୍ କରିଦେବି। ଟମାଟୋ ସିଝିବା ପାଇଁ ଏବେ 1 ଚାମଚ ମୁଁ ଲୁଣ ଆଡ଼୍ କରିବି। ଏବେ ଏଇସବୁକୁ ଭଲ ଭାବରେ ମିଶାଇ ଦେବା। ଏସବୁ ଟିକେ ସିଝି ଆସିଲା ପରେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ କସ୍ତୁରୀ ମେଥି ପକାଇକି ଆକୁ ଟିକେ ଭଲରେ ଭାଜିଦେବେ। ଏବେ ଦେଖନ୍ତୁ, ମଟର ଆଳୁ ସିଝି ଯାଇଛି, ମସଲା ବି ସିଝିଗଲାଣି। ଏବେ ସେଥିରେ ମଟର ଆଳୁ ସିଝାକୁ ଆଡ଼୍ କରିଦେବା, ଆକୁ ଭଲରେ ମିଶାଇ ଦେବା। ଆମର ବରା ସାଙ୍ଗକୁ ଟିକେ ଜୁକୁଜୁକିଆ ତରକାରୀ ରହିଲେ ଭଲ ଲାଗେନି। ଟିକେ ପାଣି ପାଣି ତରକାରୀ ରହିଲେ ଆମର ତରକାରୀଟା ମାନେ ଭଲ ଲାଗେ। ସେଥିପାଇଁ ମୁଁ 1 ଗ୍ଲାସ୍ ଗରମ ପାଣି ଆଡ଼୍ କରିଦେଇଛି। ସାଙ୍ଗମାନେ, ତରକାରୀରେ ଆପଣ ଯେତେବେଳେ ଉପରେ ପାଣି ଦେବେ, ଗରମ ପାଣି ହିଁ ନିଅନ୍ତୁ, ଥଣ୍ଡା ପାଣି ନିଅନ୍ତୁନି। ଗରମ ପାଣି ଦେଲେ ତରକାରୀଟା ବହୁତ ଭଲ ଲାଗେ। ଏବେ ଦେଖନ୍ତୁ ସାଙ୍ଗମାନେ, ତରକାରୀର ଟେକ୍ସଚର୍। ଏବେ ଦେଖନ୍ତୁ, ଆମର ତରକାରୀ ରେଡ଼ି। ଏବେ ଚାଲନ୍ତୁ ବରା ପ୍ରସ୍ତୁତ କରିବା। ଆମର ଘୋରେଇକି ରଖିଦେଇଥିଲି ସୁଜି, ଲୁଣ ଆଡ଼୍ କରିକି। ଏବେ ପିଆଜ, ଅଦା ଛେଚା, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା ଦେଇକି ଆକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଭଲ ଭାବରେ ଏବେ ମିଶାଇ ଦେଇଛି। ଚାଲନ୍ତୁ ଆମେ ତେଲ ଗରମ କରିବା। ଦେଖନ୍ତୁ, ତେଲ ଗରମ ହୋଇଗଲା। ଏବେ ସୁନ୍ଦର ସୁନ୍ଦର ବରା ଗଢ଼ିକି ପକାଇଦେବା ତେଲରେ। ଦେଖନ୍ତୁ, ସୁନ୍ଦର ସୁନ୍ଦର ବରା ରେଡ଼ି। ଆରେ, ଆମେ ତ ପାଣିରେ ପହଁରୁଛେ, ବରା ମାନେ ତ ତେଲରେ ପହଁରୁଛନ୍ତି। ସାଙ୍ଗମାନେ, ଦେଖନ୍ତୁ, ମୋର ସୁନ୍ଦର ସୁନ୍ଦର ବରା ରେଡ଼ି। ଏବେ ଚାଲନ୍ତୁ ଆକୁ ଗାର୍ନିସିଂ କରିଦେବା। ବରା ଘୁଗୁନି, ଟିକେ ପିଆଜ ମୁଁ ଉପରେ ଗାର୍ନିସିଂ କରିବି ଆଉ କଞ୍ଚା ଲଙ୍କା ମୁଁ ଛାଣିଛି। ବରା ସାଙ୍ଗ କଞ୍ଚା ଲଙ୍କା ନା ମସ୍ତ, ତା ସହିତ ବିଟ ଲୁଣ, ମଜା ଟିକେ ଅଲଗା।